ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ଆମର ଦାବି। ସୌଭାଗ୍ୟ ଯୋଜନାରେ ବିଜୁଳି ଯୋଗାଇ ଦେବା ଆମର ଦାବି। ପ୍ରଧାନମନ୍ତ୍ରୀ ଗ୍ରାମ ପଞ୍ଚାୟତ ମାଧ୍ୟମରେ ଅନେକ ଗୁଡ଼ିଏ ଯୋଜନାର କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ତାଙ୍କର ଏକ ଡ୍ରିମ୍ ପ୍ରୋଜେକ୍ଟ, ଯାହା ଯେମିତି ଜଣେ ଗରିବ ଗୁରୁବା ବଞ୍ଚିତ ନ ହେବ, ଜଣେ ଗରିବ ତାର ମୁଣ୍ଡ ଉପରେ ଯେମିତି ନିଶ୍ଚିନ୍ତ ଭାବରେ ଏକ ପକ୍କା ଘର ରହିବ, ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟକୁ ଓଡ଼ିଶା ସରକାର ବାଟବଣା କରୁଛି, ଯେଉଁଥିର ପାଇଁ ଆଜି ଗ୍ରାମାଞ୍ଚଳରେ ଯେଉଁ ଗରିବ ଗୁରୁବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାସଗୃହ ପାଇବା ପାଇଁ ବଞ୍ଚିତ ରହିଛନ୍ତି, ସେମାନେ ଯେମିତି ବାସଗୃହ ପାଇପାରିବେ ତାର ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ଆମେ ଏହି ଆନ୍ଦୋଳନ ମାଧ୍ୟମରେ ଦାବି ଉପସ୍ଥାପନ କରୁଛୁ। ରାଜ୍ୟ ସରକାର ଯେତେ ଆବାସ ଗୃହ ପାଇଁ ଯେତେ କେନ୍ଦ୍ର ସରକାରଙ୍କୁ ମାଗିଥିଲେ ସେତିକି ଏକା ଦେଇଛନ୍, କିନ୍ତୁ ଆଜି ବି ଯଦି ଆପଣମାନେ ଦେଖିବେ ବେଲେ ଅଞ୍ଚଳରେ ପ୍ରକୃତ ହିତାଧିକାରୀ ଯିଏକି ଛପର ଗତଲେ ଅଛେ, ଯିଏକି କୌଣସି ଡାଲ କୁରିଆ ମାରିକରି ଚାଲ ଘରରେ ଅଛେ କି କାନ୍ଥି ଘରରେ ଅଛେ, ସେ ପ୍ରକାର ହିତାଧିକାରୀ ବି ଆଜି ବଞ୍ଚିତ ହେଇକରି ରହିଛ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ଏନ୍ଆର୍ଜିଏରେ ପଇସା ପଠେଇଛନ୍, ମାଟି କାମ କରିକରି ପଇସା ପାଇବେ ବୋଲିକରି, କିନ୍ତୁ ଆଜିର ଏଇ ବୈଠକରେ କମ୍ ସେ କମ୍ କେତେ ଜଣ ଭାଇ ଆମର କହୁଥିଲେ, ଆଜ୍ଞା ଆମେ 6 ମାସ ହେଲା ବର୍ଷେ ହେଲା ପଇସା ନେଇପାରିବୁ।